ଜୀବନରେ ସେଇମାନେ ହିଁ ପଛରେ ରହିଯାଆନ୍ତି ଯେଉଁମାନେ ନିଜ କଥା ଛାଡ଼ି ଅନ୍ୟ କଥା ଚିନ୍ତା କରନ୍ତି। ଶୁଣ ଛୁଆ, ତୁ ବଦଳିନୁ ହେଲେ ତୋର ମୋ ଉପରେ ଥିବା ଇଣ୍ଟରେଷ୍ଟ ଧୀରେ ଧୀରେ କମି ଯାଇଛି। ସମୟ ବଦଳୁଛି ଆଉ ଋତୁ ବି ବଦଳୁଛି, ହେଲେ ମୁଁ ଜାଣିନଥିଲି କଥା ଦେଇଥିବା ମଣିଷଟା ବି ବଦଳି ଯାଇଛି ବୋଲି। ଭଲରେ କଟୁଥିଲା ଏ ଜୀବନ ଆଉ ଭୁଲ ଥିଲା ସେ ପ୍ରେମ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରି ଯାଏ ନା, ସେତେବେଳେ ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ସ୍ୱାର୍ଥ ସରି ଗଲେ କିଏ ବା କାହାର ମଧୁଶାଳା ଏଠି କାମ ନିଜର। ଏଠି ନିଜ ଆଖିର ଲୁହ ବି ନିଜର ନୁହଁ, ସେ ଅନ୍ୟ କାହା ପାଇଁ ଝରିଥାଏ। ପ୍ରେମରେ ଧୋକା ମିଳେ ବୋଲି ଶୁଣିଥିଲି, ହେଲେ ଆଜି ପାଇଲି। ଭାଗ୍ୟକୁ ଭାଗ୍ୟରେ ଯଦି ତୁ ନା, ପ୍ରେମ ମାନେ ନୁହଁ ଜଣକୁ ପାଇ ଖୁସି ହେଇଯିବା, ପ୍ରେମ ତ ତାହା ଯାହାକୁ ପାଇ ଆମେ ସବୁ ଦୁଃଖ ଭୁଲିଯିବା। ଦେଖି ପାରିବିନି କେବେ ତୁମ ଆଖିଲୁ। ଭୁଲ ତୋର ନୁହଁ, ଭୁଲ ମୋର ଥିଲା, କାରଣ ତୁ ମତେ ନୁହଁ, ମୁଁ ତତେ ଭଲ ପାଉଥିଲି। ଦୁନିଆରେ ତ ତୁମ ପରି ବହୁତ ମିଳିବେ, ହେଲେ ତୁମେ ମିଳିବନି ନା, ସେଥିପାଇଁ ମୁଁ ତୁମକୁ ବହୁତ ଭଲ ପାଏ। ଆଇ ଲଭ୍ ୟୁ ବେବି। କାହାର ସୁନ୍ଦର ଚେହେରାକୁ ଦେଖି ଭଲ ପା ନାହିଁ, କେବଳ ତା ହୃଦୟକୁ ଭଲ ପା। ଦୁନିଆକୁ ସବୁବେଳେ ଖୁସି ଦରକାର, ହେଲେ ମତେ ସବୁ ଖୁସିରେ ତୁ ଦରକାର। ପାଖେ ପାଖେ କାମ ସାଥେ ଚାଲୁ ସବୁ ଜନ୍ମ ପାଇଁ। ପ୍ରକୃତ ଭଲ ପାଇବା ତ ସିଏ ଯାହାକୁ ପାଇବାର ଆଶା ନଥିବ କିନ୍ତୁ ଅପେକ୍ଷା ଥିବ। କ୍ଷମା କରିଦେବା ବହୁତ ସହଜ, କିନ୍ତୁ ତା ଉପରେ ଆଉ ଥରେ ଭରସା କରିବା ବହୁତ କଷ୍ଟ। ମହସର କାରଣ ସେ, ମୋ ସାହସର ସାଗର ସେ, କେବଳ ବେବି ନୁହଁ ମୋ ଜୀବନ ସେ। କେହି ଯଦି ପଚାରି ମୋତେ ମହସର କାରଣ, କହିଦିଏ ତାକୁ ମୁହାଏ ତୋ ପ୍ରେମର ଉଦାହରଣ।
अधिका सुंदर देखी केबे काहाकु पसंद करो नाही केवल ताकु पसंद करो जे तुम दुनिया सुंदर करि पारथु प्यार तोर दिला मति नुआ जीवन प्यार तोर दिला मति नुआ जीवन लुह ढारिले केहि निजर हुअंतिनी आउ जे निजर से केबे लुह दियंतिनी लोक कहती जे आवश्यकता ठारु अधिक भल पाती से ही कांदी थांती मोर भल पाइबार देलु भल उपहार मो परे हसे आजी निज आखी लू